ଆଚ୍ଛା, ସରକାରଙ୍କ ଦ୍ୱାରା ହେଇଥିବା ନୂଆ ଶିକ୍ଷାନୀତି, ତାହା କ'ଣ ଭଲ? ଆରେ ଭାଇ, ଆମ ସମୟରେ ଆମେ ଖାଲି ପରୀକ୍ଷାରେ ପାସ୍ ହବାକୁ ପଢ଼ୁଥିଲେ, କିନ୍ତୁ ଏବେ ନୂଆ ଶିକ୍ଷାନୀତି ଯୋଗୁଁ ଅନ୍ୟାନ୍ୟ କାର୍ଯ୍ୟକଳା ମଧ୍ୟ ଶିଖିହବ ଆଉ ବିଜ୍ଞାନ ଓ କଳା ମଧ୍ୟରେ ଅନ୍ତର ନ ରହୁ ଏହା ସେମାନେ ଚାହୁଁଛନ୍ତି। ସତରେ କ'ଣ ଏଥିରୁ ମୋ ଝିଅକୁ ଲାଭ ମିଳିବ? ସାହେବ, ତୋ ଝିଅ ହିନାକୁ ଚିନ୍ତିତ ହେବା ଦରକାର ନାହିଁ ଯେ ସେ ଦିବ୍ୟାଙ୍ଗ ବୋଲି ସ୍କୁଲ ଯିବାକୁ ଅକ୍ଷମ। ଦୂରତା ଶିକ୍ଷା ମଧ୍ୟ ଅନ୍‌ଲାଇନ୍ ଦ୍ୱାରା ସମସ୍ତ ବୟସର ଛାତ୍ରଛାତ୍ରୀଙ୍କ ପାଇଁ ସମ୍ଭବପର। ଏଇ ନୂଆ ଶିକ୍ଷାନୀତିରେ ଦିବ୍ୟାଙ୍ଗ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ଦୃଷ୍ଟି ଦିଆଯିବ। ବହୁତ ବଢ଼ିଆ! ଏହା ଏକ ଭଲ ଶିକ୍ଷାନୀତି ଜାରି ହେଉଛି। ହଁ, ମୁଁ ମଧ୍ୟ ଶୁଣିଛି। କିଛି ମୋ ପାଇଁ ସୁବିଧା ଅଛି କି ଏଇ ନିୟମରେ? ମୁଁ ମୋ ପାଠ ଅଧାରେ ଛାଡ଼ିଛି। ସେମାନେ 2 କୋଟି ବିଦ୍ୟାର୍ଥୀଙ୍କୁ ନେଇ ଏହି ଲକ୍ଷ୍ୟ ବନେଇବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନେ ମଝିରେ ପଢ଼ା ଛାଡ଼ିଛନ୍ତି, ସେମାନେ ପୁଣି ନିଜ ଆଗ୍ରହ ଅନୁଯାୟୀ ସରକାରଙ୍କ ନୀତି ମାଧ୍ୟମରେ ପଢ଼ିପାରିବେ, ଆଉ ସେମାନେ ମଧ୍ୟ ଦଶମ ଆଉ ଯୁକ୍ତ 2 ପଢ଼ା ସହିତ ସମାନ ହେବେ। ମୁଁ ଶୁଣିଛି ଯେ ପ୍ରି ସ୍କୁଲର ସାହାଯ୍ୟ ପାଇଁ ଆମର ସ୍ଥାନୀୟ ଅଙ୍ଗନବାଡ଼ିକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ମୋ ମାଆ ମଧ୍ୟ ଏଥିରେ ଭାଗ ନେଉଛି। ୱାଃ, ବଢ଼ିଆ କଥା! ଆଜି ହିଁ ମୋ ଝିଅର ଏନ୍.ଇ.ପି.ରେ ନାଁ ଲେଖେଇବି। ଯେତେବେଳେ ଆମେ ଶିକ୍ଷା ଦ୍ୱାରା